Hello everyone, welcome to my channel. So ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଲଞ୍ଚ ଟାଇମ୍ରୁ। ସୋ ଆଜି ମୁଁ ଲଞ୍ଚରେ ବନେଇଥିଲି, ଆସନ୍ତୁ ଦେଖାଉଛି। ନର୍ମାଲ୍ ରାଇସ୍ ବନେଇଥିଲି ଆଉ ତା ସାଙ୍ଗରେ ଏଇଟା ଗୋଟେ ପନିରକୁ ଗ୍ରେଟ୍ କରିକି ବନେଇଥିଲି, ହାଇ ପ୍ରୋଟିନ୍। ଆଉ ଆମ୍ବ, ଲୁଣ ତ ମ୍ୟାଣ୍ଡେଟୋରୀ ରହିବ। ଆଉ ଲାଷ୍ଟରେ ବଟର୍ ମିଲ୍କ ନେଇଥିଲି। ସୋ ଚାଲ ଏବେ ଖାଇବା, ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରିବି। ଓ ଲଞ୍ଚ ପରେ ମୋର ଗୋଟେ ଅର୍ଡ଼ର ଆସିଥିଲା। ମୁଁ ବହୁତ ଦିନ ତଳେ ଅର୍ଡ଼ର କରିଥିଲି ଆମର ଆଷ୍ଟ୍ରୋଲୋଜିର ଆଷ୍ଟ୍ରୋଟକ୍ ଆପ୍ରୁ। ସୋ ଏଇଟା ଥିଲା ଗୋଟେ ଅର୍ଡ଼ର, ଯେଉଁଟାକି ଥିଲା, ମୁଁ ଅର୍ଡ଼ର କରିଥିଲି ମେଟାଲ୍ ଧନୟୋଗ ଫିମେଲ୍ ବ୍ରେସଲେଟ୍। ମୋତେ ବ୍ରେସଲେଟ୍ ଲଗେଇବା ବହୁତ ପସନ୍ଦ। ତ ଚାଲନ୍ତୁ ଏଇଟା ଓପେନ୍ କରିବା। ମୁଁ ପୂର୍ବରୁ ବି ବହୁତ ଆଷ୍ଟ୍ରୋଟକ୍ ଆପ୍ରୁ ବହୁତ କିଛି ଜିନିଷ ଅର୍ଡ଼ର କରିଛି, ଲାଇକ୍ ଯେଉଁ ବ୍ରେସଲେଟ୍ ଆସେ ମାଳି ଭଡ଼ିବା ଆଉ ଆଙ୍କଲେଟ୍ ଗୋଟେ ଲାଷ୍ଟ ଟାଇମ୍ ଅର୍ଡ଼ର କରିଥିଲି। ମୁଁ ଜାଣିନି ୟାର ରିଜନ୍ କ'ଣ ଥିବ ପଛରେ କି କ'ଣ ନାହିଁ, ବଟ୍ ମୋତେ ଡିଜାଇନ୍ ଭଲ ଲାଗେ ବୋଲି ମୁଁ ଅର୍ଡ଼ର କରେ। ମୁଁ ଜାଣିନି ଏଇଟା କ'ଣ ଲଗେଇଦେଲେ ସତରେ କ'ଣ ହେଇଯିବ, ସତରେ କ'ଣ ହେଇଯିବନି। ତ ଏଇଟା ଥିଲା ଫାଇନାଲ୍, ଦେଖୁଛି, ଖୋଲିବା। ସବୁବେଳେ ଗୋଟେ ଏଇଟା ଏଇପରି ଗୋଟେ ଗ୍ରିଟିଂ ଥାଏ ୟା ଭିତରେ। ୱାଓ, ସିରିୟସଲି ବହୁତ ଭଲ ଲାଗୁଛି। ଆଉ ସାର୍ଟିଫିକେଟ୍ ବି ଗୋଟେ ଥାଏ, ଯେଉଁଟାକି ଏଇଟା ଅଛି। ମୁଁ ଏବେ ଆପଣମାନଙ୍କୁ ବ୍ରେସଲେଟ୍ଟା କାଢ଼ିକି ଦେଖାଉଛି। ବହୁତ ଭଲ ଲାଗୁଛି। ଏବେ ମୁଁ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ସୋ ଏଇଟା ଦେଖିବା ପାଇଁ ଏମିତି ଅଛି। ତାହିଁରେ କେତେଟା, ଛଅଟା ଷ୍ଟୋନ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋନ୍ ଅଛି। ତ ଦେଖିବା କେମିତି ଦେଖାହେଉଛି ଲଗେଇଲେ। ୱାଓ, ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ସୋ ଏଇଟା ଲଗେଇଦେଲି, ଏଇଟା କିଛି ଏମିତି ଦେଖାହେଉଥିଲା। ସତରେ ମୋତେ ତ ବହୁତ ଭଲ ଲାଗୁଥିଲା। ବର୍ଷା ଆଜି ହାଇଦ୍ରାବାଦରେ ବୋଧେ ମାସ 2 ମାସ ପରେ ଆଜି ଏତେ ବର୍ଷା ହେଇଛି ଫାଇନାଲି। ତା ମନ ଇଚ୍ଛା ବର୍ଷାଟା ପୁରା କାଚୁଛି। ୱାଓ। ଘରେ କଥା ହଉଥିଲି ଏବେ, ଆମ ବୋଉ କହୁଥିଲା ଓଡ଼ିଶାରେ ବର୍ଷା ହେଉଛି। ଓଡ଼ିଶାର ବର୍ଷା ସରିଛି କି ନାହିଁ ଜାଣିନି, ହାଇଦ୍ରାବାଦରେ ବର୍ଷା ଷ୍ଟାର୍ଟ ହେଲା। ବହୁତ ଦିନ ପରେ ଆଜି ଏମିତିଆ ବର୍ଷା ହେଉଛି ବୋଧେ। ଲାଷ୍ଟ ଗୋଟେ କେବେ ହେଇଥିଲା, ମୋର ଡେଟ୍ ଏକ୍ଜାକ୍ଟ ମନେ ଅଛି, ମାର୍ଚ୍ଚ 24 ତାରିଖରେ ହେଇଥିଲା। ତାପରେ ଗୋଟେ ଥର ଛୋଟକିରି ଏମିତି ଗୋଟେ ବର୍ଷା ହେଇଥିଲା ଆଉ ଆଜି ହେଉଛି ଫାଇନାଲି ବର୍ଷା। ସତ କହୁଛି, ବର୍ଷା ଦେଖିଲା ବେଳକୁ ମୋତେ ମୋ ଘର କଥା ମନେ ପଡ଼ୁଛି। ଏବେ ପୁରା ସମସ୍ତେ ମିଶିକି ବସିଛନ୍ତି ଘରେ, କଥା ହେଲି, ଭଲ ଲାଗୁଛି। ବଟ୍ ଗୋଟେ ଜିନିଷ ହେଲା, ଆଉ କମ୍ ଦିନ ଅଛି, ମୁଁ ଓଡ଼ିଶା ଯିବି, ମୁଁ ବି ଏନ୍ଜୟ କରିବି। ମୋତେ ଗୋଟେ ଗୋଟେ ବର୍ଷ ପୂର୍ବରୁ ମୋତେ ସତ କଥା କହିବାକୁ ଗଲେ ହାଇଦ୍ରାବାଦର ୱେଦର୍ ଭଲ ଲାଗୁଥିଲା, ମାନେ ସେଇଟା ଖରା ହଉ, ଶୀତ ହଉ, ବର୍ଷା ହଉ, ଯେଉଁଟା ବି ହଉ। ବଟ୍ ଏବେ ଏତେ ଫାଲତୁ ୱେଦର୍ ହେଇଯାଇଛି ହାଇଦ୍ରାବାଦରେ। ତାଠୁ ବେଟର୍ ମାନେ ଆମର ସେପଟେ ପ୍ରତିଦିନ ବର୍ଷା ହେଉଛି କହିବାକୁ ଗଲେ। କେଉଁ ଦିନ ହଁ 2-3 ଦିନ ଟିକେ ଗ୍ୟାପ୍ ହେଇଯାଉଛି, କିନ୍ତୁ ଓଭରାଲି ସବୁଦିନ ପ୍ରାୟତଃ ବର୍ଷା ହେଉଛି। ଆଉ ଏଠି ସତରେ ଏତେ ଫାଲତୁ ୱେଦର୍ ଏଇଟା ହେଇଗଲାଣି, ବିଲକୁଲ ବର୍ଷା ନାହିଁ, ଏତେ ଗରମ ଯେ ଗରମ। ଆମର ସେପଟେ ଗରମ ହେଲେ ବି ବର୍ଷା ବି ହେଉଛି, ମାନେ ଦେଖିବାକୁ ଗଲେ ଭଲ ରହୁଛି ୱେଦର୍। ଦେଖିବା, ଆଉ ତ ବହୁତ କମ୍ ଦିନ ରହିଲା, ମୁଁ ଓଡ଼ିଶା ଯିବି ତାପରେ। ସୋ ଏବେ ଯେହେତୁ ହେଇଗଲାଣି ଇଭିନିଂ 6:30, ସୋ ଆଜିର ୱେଦର୍ରେ ମୋତେ ଟିକେ ଇଚ୍ଛା ହେଉଛି ଯିବି ଟିକେ ବାହାରେ ଚା ପିଇକି ଆସିବି। ସେଥିଲାଗି ମୁଁ ଟିକେ ରେଡ଼ି ହେଇଯାଉଛି। ଜାଣିନି କେଉଁଠିକି ଯିବି, ବଟ୍ ମୋର ଗୋଟେ ଫ୍ରେଣ୍ଡ ସଜେଷ୍ଟ କରୁଛି ଗୋଟେ ନୂଆ ଟି ପ୍ଲେସ୍, ଗୋଟେ ଟି ସପ୍, ସେଇଠିକି ଯିବା, ଟିକେ ପିଇକି ଆସିବା। ଘରେ ବନେଇକି ଏତେ ସବୁ କରିକି ପୁଣି ତାକୁ ଧୁଆ ଧୁଇ କରିବା ପାଇଁ ମୋ ପାଖରେ ସେତିକି ପେସେନ୍ସ ନାହିଁ। ଆଉ ସଟରଡେ ବି ଅଛି, ସକାଳୁ ମୁଁ କୁଆଡ଼େ ବି ଯାଇନି ବାହାରକୁ। ତ ଭାବିଲି ଯିବା ଟିକେ ଇଭିନିଂରେ ବୁଲିକି ପଳେଇ ଆସିବା। କାଲି ସଣ୍ଡେ, ହଁ, କାଲି ସଣ୍ଡେ ଗୋଟେ ବହୁତ ଭଲ ଜିନିଷ ଅଛି, ଯେଉଁଟାକି କାଲି ଆମର ଓଡ଼ିଶାରେ ହାଇଦ୍ରାବାଦର ଯେଉଁମାନେ ରହୁଛନ୍ତି ହାଇଦ୍ରାବାଦରେ ଓଡ଼ିଶାର ଲୋକମାନେ, ସେମାନେ ଗୋଟେ ଡିଜେ ନାଇଟ୍ କରିଛନ୍ତି। ତ ଅବଭିୟସଲି ମୁଁ ବି ଯାଉଛି ସେଠିକି। ମୁଁ ଆଉ ମୋର ଗୋଟେ ସାଙ୍ଗଟେ, ଦୁଇ ଜଣ ଝିଅ ଯାଉଛୁ। ତ କାଲି ପାଇଁ ବି ମୋତେ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ଓକେ, ସି, ଚାଲ ଯିବା ଚା ପିଇବା। ବର୍ଷା ଜଷ୍ଟ ଏବେ ଛାଡ଼ିଲା, ସେଥିଲାଗି ରାସ୍ତାରେ ଟିକେ ଟିକେ ପାଣି ହେଇଯାଇଛି। ଆଉ ସତ କହିବାକୁ ଗଲେ, ବର୍ଷା ଛାଡ଼ିଲା ପରେ ଯେତେ ଥଣ୍ଡା ଲାଗେ ୱେଦର, ଆଉ ଆଜି ତ ମୋତେ ଏମିତି ଫିଲ୍ ହେଉଥିଲା, ମୋତେ ଇଚ୍ଛା ହେଉଥିଲା ମୁଁ ଆଜି ବାହାରେ ହିଁ ରହିଯାଆନ୍ତି। ମୋତେ ବିଲକୁଲ ବି ଆସିବା ପାଇଁ ଇଚ୍ଛା ହେଉନି। ପୁରା ଆକାଶ ଏମିତି ଦେଖାଯାଉଛି, ପୁରା ରେଡ୍ ହେଇକି ଦେଖାଯାଉଛି। ଏଠି ତ ଦେଖାଯାଉନି। ମୁଁ ଟିକେ ଆଗକୁ ଯାଏ, ସେତେବେଳେ ପୁରା ଭିଡ଼ିଓଟା କ୍ୟାପଚର୍ କରିବି। ସି, ଏବେ ଏମିତି ଏମିତି ଆକାଶ ଦେଖାହେଉଛି, ପୁରା ରେଡ୍ ହେଇକି। ପୁରା ଲୋକମାନେ ସାଇଡ଼୍ରେ ପୁରା ଠିଆ ହେଇକି ପୁରା ଫଟୋ ଫଟୋ କାଢ଼ୁଛନ୍ତି। ମୁଁ ବି କହିଲି, ମୁଁ ବି କାହିଁକି ମିସ୍ କରିବି? ତ ମୁଁ ବି ଭିଡ଼ିଓ ରେକର୍ଡ଼ କରୁଛି। ଡର ଲାଗୁଛି ଭାଇ, କିଏ କେଉଁଠି ଫୋନ୍ ଫୋନ୍ ମୋର ଝାମ୍ପନି ପ୍ଲିଜ୍। ମୁଁ ନୂଆ ନୂଆ ବ୍ଲଗର୍। ଏଇଟା ହେଉଛି ମହାରାଜ ହୋଟେଲ, ଯେଉଁଟାକି ଆମର ଗଚିବଲି ଟ୍ରାଫିକ୍ର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଠି ବହୁତ ଭଲ ଚାଏ ମିଳେ ଆଉ ସ୍ନାକ୍ସ ବି ମିଳେ। ଯଦି ଆପଣ ଚାହୁଁଛନ୍ତି, ଆସିକି ଏନ୍ଜୟ କରିପାରିବେ। ସୋ ମୁଁ ତ ମୋର ଖାଲି ଚାହା ପିଇକି ମୋର ଡେ କମ୍ପ୍ଲିଟ୍ କରିଥିଲି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଇ।